ବିଭିନ୍ନ ରଙ୍ଗ। ସୁନ୍ଦରଗଡ଼ କୁତ୍ରାରେ ପରୀକ୍ଷା ଦେଲେ ସରପଞ୍ଚ ପ୍ରାର୍ଥୀ। ଜଗତସିଂହପୁରରେ ଚକୁଳିଆ ପଣ୍ଡାଙ୍କୁ ନେଇ ପ୍ରଚାର। ପଞ୍ଚାୟତ ନିର୍ବାଚନରେ ଏମ୍ବିଏ ଏମ୍ସିଏ ଡିଗ୍ରୀଧାରୀ ଲିଖିତ ପରୀକ୍ଷାରେ ପାସ୍ କଲେ ହିଁ ଭୋଟ୍ ମିଳିବ, ଏଥିପାଇଁ ସରପଞ୍ଚ ପ୍ରାର୍ଥୀଙ୍କୁ ଲିଖିତ ପରୀକ୍ଷା ଦେବାକୁ ପଡ଼ିଛି। ଏଭଳି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ କୁତ୍ରା ବ୍ଲକ ମାଲପୁଡ଼ା ଗାଁରେ। ଗ୍ରାମବାସୀଙ୍କ ସର୍ତ୍ତ ଯେମିତି, ପ୍ରଶ୍ନ ବି ଥିଲା ବେଶ ସେମିତି ରୋଚକ। ପୂର୍ବରୁ କରିଥିବା ପାଞ୍ଚଟି ସେବାର ବିବରଣୀ, ପ୍ରାର୍ଥୀ ହେବାର କାରଣ, ଆପଣଙ୍କ ସ୍ୱପ୍ନର ପଞ୍ଚାୟତ କିଭଳି ହେବା ଆବଶ୍ୟକ ଭଳି ସାତଟି ପ୍ରଶ୍ନର ଉତ୍ତର ଲିଖିତ ଭାବେ ଦେବାକୁ ପଡ଼ିଛି ଆଠ ଜଣ ପ୍ରାର୍ଥୀଙ୍କୁ। ଶେଷରେ ପାସ୍ କରିଥିବା ତିନି ଜଣ ପ୍ରାର୍ଥୀଙ୍କୁ ହିଁ ଭୋଟ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ଶୁଣ ଭୋଟର ହେ ମନ ଧ୍ୟାନ ଦେଇ ପଞ୍ଚାୟତ ନିର୍ବାଚନ କହି ବାବୁ ଯାଇ। ସେପରି ଜଗତସିଂହପୁରରେ ଭିନ୍ନ ଏକ ତରିକାରେ ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚକୁଳିଆ ପଣ୍ଡାଙ୍କୁ ଧରି ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଜଗତସିଂହପୁର ବ୍ଲକ ମଧୁସୂଦନପୁର ଶାସନ ପଞ୍ଚାୟତରେ ସମିତି ସଭ୍ୟ ଓ ସରପଞ୍ଚ ପ୍ରାର୍ଥୀ ଏଭଳି ଢଙ୍ଗରେ ଜୋରଦାର କରିଛନ୍ତି ପ୍ରଚାର। ଆମ ରାସ୍ତାଘାଟ, ପାଣି ଅସୁବିଧା ସବୁକିଛି ଅଛି, ଆଉ ଯିଏ ବି ଆମେ ଯାହାକୁ ବି ଦେବୁ, ଡିସାଇଡ୍ କରିକି ଦେବୁ, ଆଉ ଯାହା ଆମ ରାସ୍ତାଘାଟ କିଛି ସବୁକିଛି ଅଛି ଯାହା ସେମାନେ ବୁଝିବେ, ଆମେ ତାଙ୍କୁ ହିଁ ଭୋଟ୍ ଦେବୁ। ଆମକୁ ଏଇ ପରୀକ୍ଷା କରିବେ ଏଇ କଥା ଟୋଟାଲି ଜଣାନଥିଲା। ଆମେ କେବଳ ଆମର କଥା ରଖିବା ପାଇଁ ଆମର ଭୋଟ୍ ପ୍ରଚାର ଅନୁସାରେ ହିଁ ଯାଇଥିଲୁ। ପଞ୍ଚାୟତରେ ବିଦ୍ୟୁତ୍ ନାହିଁ, ତାଙ୍କୁ ଯୋଗାଡ଼ କରିବା ପାଇଁ ଚାହୁଁଛି, ଆଉ ପଞ୍ଚାୟତରେ ଆଉ ସବୁ ଅସୁବିଧା, ଯେତେବେଳେ ମାନେ ରାସନ ପାଉନାହାନ୍ତି, ଭତ୍ତା ପାଉନାହାନ୍ତି, ଘର ପାଇନାହାନ୍ତି, ସେମାନଙ୍କ ପାଇଁ ବହୁତ କିଛି କରିବା ପାଇଁ ଚେଷ୍ଟା କରୁଛି। ମୁଁ ଏ ପଞ୍ଚାୟତର ବହୁତ କିଛି କାମ ବାକି ରହିଛି ଅଧୁରା, ଯାହାର କି ପଞ୍ଚାୟତର ଡ୍ରେନେଜ୍ ସିଷ୍ଟମ କି ପାଣି, ଏ ପଞ୍ଚାୟତରେ ଯଦି ବର୍ଷା ହୁଏ ତାହେଲେ ଜଳର ନିଷ୍କାସନ ସମସ୍ୟା ନିହାତି ଜରୁରୀ। କେଉଁଠି ପ୍ରାର୍ଥୀଙ୍କ ପ୍ରଚାରରେ ଭିନ୍ନତା ତ ଆଉ କେଉଁଠି ନିଜେ ପ୍ରାର୍ଥୀ ଅନ୍ୟମାନଙ୍କଠୁ ଭିନ୍ନ। ଏ ଯେମିତି କଟକ ଜିଲ୍ଲା ନିଶିନ୍ତ କୋଇଲି ବ୍ଲକ ସତୀଶ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଦେବଦତ୍ତ କରଙ୍କ କଥା। 26 ବର୍ଷୀୟ ଦେବଦତ୍ତ ଏମ୍ବିଏ ଡିଗ୍ରୀଧାରୀ। ଖାଲି ସେତିକି ନୁହେଁ, କଟକ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ସୂଚନା ମୁତାବକ ଜିଲ୍ଲାରେ ସର୍ବକନିଷ୍ଠ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଉଛନ୍ତି ଦେବଦତ୍ତ। କୋଟିପତି ପ୍ରାର୍ଥୀଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଦେବଦତ୍ତଙ୍କ ଇଏ ହେଉଛି ଘର। ନୂଆଣିଆ ଓ ଫଟା ଚାଳଘରେ ରହୁଥିବା ଦେବଦତ୍ତଙ୍କ ମହତ ଉଦ୍ଦେଶ୍ୟ ପ୍ରେରଣାଦାୟୀ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ସେପରି ଚାକିରି ଛାଡ଼ି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏମ୍ସିଏ ଯୋଗ୍ୟତାଧାରୀ ବୋହୁ। ଗଞ୍ଜାମ କବିସୂର୍ଯ୍ୟନଗର ବ୍ଲକ ବାଉଁଶିଆ ପଞ୍ଚାୟତରେ ସମିତି ସଭ୍ୟା ଏମ୍ସିଏ ପରେ ଦିଲ୍ଲୀରେ ଚାକିରି କରୁଥିଲେ। ଲକଡାଉନ ସମୟରେ ନିଜ ଶ୍ୱଶୁର ଘର ଗାଁକୁ ଆସିଥିବା ବେଳେ ସମସ୍ୟାକୁ ଦେଖି ଲୋକଙ୍କ ପାଇଁ କିଛି କରିବା ଲକ୍ଷ୍ୟରେ ରାଜନୀତି ପ୍ରତି ଆକର୍ଷିତ ହୋଇଥିବା କହିଛନ୍ତି। ଏ ଲଢ଼େଇ ଶିକ୍ଷିତ ଯୁବକ ଏବଂ ନିଷ୍ପେଷିତ ଅତ୍ୟାଚାରିତ ଗରିବମାନଙ୍କର ଲଢ଼େଇ, ଏ ମୋ ଲଢ଼େଇ ନୁହଁ। ଗାଁକୁ ଆଗରୁ ମୁଁ 15 ବର୍ଷ ହେଲାଣି ମ୍ୟାରେଜ୍ କଲା ପରେ ଦେଖିନଥିଲି, ଏବେ ଜାଣିଲି ଗାଁର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିକି ବହୁତ ସମସ୍ୟା ଅଛି। ଆମର ପୂର୍ବରୁ ବି ଥିଲା କି ନା ଆମ ଗାଁ ପାଇଁ ମୁଁ କିଛିଟା କରିବି, ବଟ୍ ଏ ପ୍ଲାଟଫର୍ମ ମୋତେ ମିଳିଲା, ଏଥିପାଇଁ ମୁଁ ଗ୍ରାମ ପଞ୍ଚାୟତକୁ ବହୁତ କୋଟି କୋଟି ଧନ୍ୟବାଦ। ଗଣତନ୍ତ୍ରରେ ଜନତା ହାତରେ ହିଁ ବାସ୍ତବ କ୍ଷମତାର ଅଧିକାରୀ। ତେବେ ଭୋଟରଙ୍କୁ ଆକର୍ଷିତ କରିବାକୁ ଭିନ୍ନ ଭିନ୍ନ ତରିକା ଆପଣାଉଥିବା ପ୍ରାର୍ଥୀ କେତେ ସଫଳ ହେଉଛନ୍ତି ତାହା ନିର୍ବାଚନ ଫଳାଫଳ ହିଁ କହିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।